ସେ ମିଛରେ କିଛି ଘୋଡ଼େଇବା ପାଇଁ ଇଏ କରୁଛନ୍ତି। ଯଦି ଆପଣଙ୍କ ଭଉଣୀ ହେଇଥାନ୍ତେ କି ଆପଣଙ୍କ ଝିଅ ହେଇଥାନ୍ତେ ଆପଣ କ'ଣ ଏଇ କଥା କହିପାରିଥାନ୍ତେ? ସିମ୍ପଲ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରମିଳା ମ୍ୟାଡମ ତାଙ୍କୁ ଭେଟିଛନ୍ତି କି? କାହିଁ ଭେଟି ନାହିଁ, ମୋତେ ଆନ୍ସର ଦିଅନ୍ତୁ, କାହିଁ ଭେଟି ନାହାନ୍ତି? ଆପଣ କଣ ସବୁ ଜାଗାରେ ଭେଟୁଛନ୍ତି? ମୋହନ ମାଝୀ ଗୃହମନ୍ତ୍ରୀ କି କଥା ତାଙ୍କ ବିଧାୟକ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯୋଉ ମହିଳା ଯୋଉଠି ଫେର ଦେବ ତା ଗ୍ରହଣ ହବ। ତିନିଟା ଥାନା କାହିଁ ବୁଲିଲା କଟକର ପୀଡିତା ମହିଳା? କାହିଁକି ତାକୁ ରଖିଲେନି? ଆଜି କଣ ଯାଇକି ଗିରଫ ହେଲା? ଆପଣ କେତେଟା ଗିରଫ ହେଇଛନ୍ତି? ତାଙ୍କ ସ୍ୱାମୀ ଯିଏ ଅଶୋକ ପତି ତାଙ୍କୁ ମଧ୍ୟ ଭେଟିଛି ଥାନାରେ। ତାଙ୍କ ଠାରୁ ଯୋଉ ତାଙ୍କର ଯୋଉ କରୁଣ କାହାଣୀ ଶୁଣିଲା ପରେ ଆଉ ତାଙ୍କୁ ଯୋଉ ଭିଜୁଆଲ ମାଧ୍ୟମରେ ଯୋଉ ଜିନିଷ ଦେଖିଲା ପରେ ତାକୁ କୌଣସି ଦିନ ସଭ୍ୟ ସମାଜ ବି କଣ ଗ୍ରହଣ କରିପାରିବ ନାହିଁ। ଏବଂ ଏ କଥାକୁ ବିଜୁ ଜନତା ଦଳର ରିପ୍ରେଜେଣ୍ଟେଟିଭ ଭାବେ ଯିଏ ବସୁଛନ୍ତି ଗଣେଶ ବାବୁ, ସେ ଯୋଉ ଖଣ୍ଡନ କରୁଛନ୍ତି, ମୁଁ ତାକୁ ଦୃଢ ନିନ୍ଦା କରୁଛି। ଆଉ ସବୁଠୁ ଦୁଃଖର କଥା, ପ୍ରମିଳା ମଲ୍ଲିକ ଜଣେ ମହିଳା ମଧ୍ୟ ହେଇକିରି ତାଙ୍କ ନାରୀ ଜାତି ପ୍ରତି ତାଙ୍କର କଣ ସମ୍ମାନ ରହିଛି ସେଥିରୁ ତାଙ୍କର ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସିଏ ଯଦି ଚାହିଁଥାନ୍ତେ ଏ କଥାକୁ ସେଇଦିନ ଦେଇ ସମାପ୍ତ କରିପାରିଥାନ୍ତେ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ, ସେ ନିଜେ ଆଣିକି ଆସାମକୁ ଧରେଇ ଦେଇଥିଲେ, ତାଙ୍କର ଗାରିମା ମଧ୍ୟ ପଡ଼ିଥାନ୍ତା। କିନ୍ତୁ ତାଙ୍କ ଠାରୁ ଏଭଳି ଆଶା କରିବା କେବେ ବି ଆମ ଠାରୁ ଆମେ ଆଶା କରିବା କେବେ ସମ୍ଭବପର ନୁହେଁ। କାରଣ ସିଏ ବ୍ଲକରେ ସମ୍ପୂର୍ଣ୍ଣ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି ନିଜାରପୁର ବ୍ଲକ ଏବଂ ଦଶରଥପୁରର ଯୋଉ ବ୍ଲକ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।